ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ଓମ୍ ଶ୍ରୀ ଭାଗବତ ବାସୁଦେବ ଦେବାୟ ନମଃ। ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। କ'ଣ କରିଲେ ନା ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଜୁସଭା ମାମାକାହ ପାଣ୍ଡବଶ୍ଚ କିମ କୁର୍ବତ ସଞ୍ଜୟ। ଭାବାର୍ଥ କ'ଣ କଲେ ନା ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ସେଠାରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ସେ ଦେଖି ଅସ୍ଥିର ଚିତ୍ତ ଧୃତରାଷ୍ଟ୍ର ଭୟରେ ହୋଇଣ ବିସ୍ମିତ ପୁଛନ୍ତି ସଞ୍ଜୟଙ୍କୁ ଚାହିଁ, କୁହ ସଞ୍ଜୟ ଦୟା ବହି। କୁରୁକ୍ଷେତ୍ର ଯେ ଧର୍ମକ୍ଷେତ୍ର, ପୁତ୍ରେ ମୋ ହୋଇଲେ ଏକତ୍ର। ଧର୍ମର ଭେଦ ନାହିଁ, କି କଲେ ଦୁଇ ସେନା ଯାଇ ଯୁଦ୍ଧରୁ ହେଲେ କି ବିରତି। ବାକି ଧର୍ମ ଯୁଦ୍ଧେ ରତ, ସକଳ ବୁଝେଇ ରହିବ ମନୁ ସନ୍ଦେହ ତୁଟାଇବ। ସିଏ କହିଥିଲେ ଯେ କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ସେଠାରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିଲେ ମୋର କୌରବ ସେନା ବା ପାଣ୍ଡବ ସେନା। କ'ଣ କଲେ ନା ଅସ୍ଥିର ଚିତ୍ତ ଧୃତରାଷ୍ଟ୍ର ଭୟରେ ହୋଇଣ ବିସ୍ମିତ